ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାର୍ତ୍ତିକ କହିଛନ୍ତି ମୁଁ କ୍ରିଷିକାଙ୍କ ବିନା ରହିପାରିବିନି, ତ ଏହାପରେ ଭବାନୀ ଦେବୀ କହିଛନ୍ତି ଏତିକି ଟିକେ ବି ମୁଁ ତୋତେ ସେ ଝିଅ ସହିତ ବି ଦେଖା କରିବାକୁ ଛାଡ଼ିବିନି। ତ ଏହାପରେ କାର୍ତ୍ତିକ କହିଛନ୍ତି ମମ୍, ତମେ କ'ଣ ଛାଡ଼ିବନି, ମୁଁ ଆଜିଠାରୁ ତମକୁ ଛାଡ଼ିକି ଯାଉଛି, ଏ ଘର ଛାଡ଼ିକି ଯାଉଛି ମୁଁ କ୍ରିଷିକାଙ୍କ ଲାଗି, ମୁଁ ତାଙ୍କ ସହିତ ମୋ ଲାଇଫ୍ ବଞ୍ଚିବି। ତ ଏହାପରେ କହିକି ଯେମିତି ଯିବାକୁ ଲାଗିଛନ୍ତି, ଭବାନୀ ଦେବୀ କହିଛନ୍ତି ଗୁଣ୍ଡାମାନଙ୍କୁ କି କାର୍ତ୍ତିକକୁ ବନ୍ଦ କରିଦେବା ପାଇଁ ରୁମ୍ରେ। ଏହାପରେ କାର୍ତ୍ତିକ କହିଛନ୍ତି ମମ୍, ତମେ ଇଏ କ'ଣ କରୁଛ, ତମେ ମମି କିଛି ବି ଠିକ୍ କରୁନ, ଛାଡ଼ ମୋତେ। ତ ସେମାନେ ଜବରଦସ୍ତି ନେଇ ଯାଇକି ଯାଇଛନ୍ତି। ଭବାନୀ ଦେବୀ କହିଛନ୍ତି ଆକୁ ବାହାରୁ ଲକ୍ କରିଦିଅ, ମୁଁ ଦେଖିବି ଆ ମୁଣ୍ଡରେ କେତେବେଳ ପର୍ଯ୍ୟନ୍ତ କ୍ରିଷିକାର ଭୂତ ଚଢ଼ିକି ରହିବ। ଏହାପରେ ତାଙ୍କୁ ଯେମିତି ବନ୍ଦ କରିଦେଇଛନ୍ତି, ଏପଟେ ତ୍ରିନାଲି ଆଉ କ୍ରିଷିକା ଆସିବାକୁ ଲାଗିଛନ୍ତି। ତ୍ରିନାଲି କହିଛନ୍ତି ମୋର ଚିନ୍ତା ଏବେ କ'ଣ ଯେ ହେବ, ନା କିଛି ହେବନି କହିକି ରୁମ୍କୁ ଯେମିତି ଆସିଛନ୍ତି, ତାଙ୍କୁ ଫୁଲମାଳ ତାଙ୍କ ବେକରେ ପକାଇକି କଲୋନୀ ଲୋକମାନେ ସବୁ ସ୍ୱାଗତ କରୁଛନ୍ତି। ତ୍ରିନାଲି କହୁଛନ୍ତି ଇଏ କ'ଣ କରୁଛନ୍ତି ଆପଣମାନେ, ନା ତୋର ସାହସକୁ ମାନିବାକୁ ପଡ଼ିବ। ତାଙ୍କ ଭିତରୁ ସବୁ ସ୍ତ୍ରୀ ଲୋକମାନେ କହୁଛନ୍ତି ତୁ ବମ୍ ଯେଉଁ ବାହାଦୁରୀରେ ନେଇକି ଦୌଡ଼ିକି ଚାଲିଗଲୁ, ଆମକୁ ଦେଖିକି ବହୁତ ଖୁସି ଲାଗିଲା, ତୋ ଘର ସହିତ ତୁ ଆମମାନଙ୍କ ଘର ବି ରକ୍ଷା କରିଦେଲୁ, ନହେଲେ ତୋ ଘର ବି ଯାଇଥାନ୍ତା, ଆମମାନଙ୍କ ଘର ବି ଜଳି ଯାଇଥାନ୍ତା ନା କ'ଣ। ତ୍ରିନାଲି ତୋର ବହୁତ ସାହସ, କିନ୍ତୁ ମୁଁ ଗୋଟେ କଥା ଆମେ ବୁଝିପାରୁନୁ, ତମ ସହିତ ଭବାନୀ ଦେବୀଙ୍କର ଶତ୍ରୁତା କ'ଣ? ଆମକୁ ଶୁଣିବାକୁ ମିଳିଲା ଏସବୁ ପଛରେ ଭବାନୀ ଦେବୀଙ୍କ ହାତ ଅଛି ବୋଲିକି, କ'ଣ କି ତ୍ରିନାଲି କି ଶତ୍ରୁତା? ଏପଟେ କାର୍ତ୍ତିକ କହିଛନ୍ତି ମମି କବାଟ ଖୋଲ, କବାଟ ଖୋଲ ମମ୍। ଏହାପରେ କହିଛନ୍ତି ଇଏ ମୋତେ ଜମାରୁ କବାଟ ଖୋଲିବେନି, ମୁଁ ଆଡଲ୍ଟ, ମୁଁ ଛୋଟ ଛୁଆ ନାହିଁ, ମୋ ନିଷ୍ପତ୍ତି ମୁଁ ନିଜେ ନେଇପାରିବି, ଆଉ ମୁଁ ଯାଇକି କ୍ରିଷିକାଙ୍କ ସହିତ ଭଲରେ ରହିପାରିବି, କିନ୍ତୁ ରୁମ୍ରୁ କେମିତି ବାହାରିବି କହିକି ଯେମିତି ଝରକା ପଟେ ଦେଖିଛନ୍ତି ତଳେ ଇନା ଟିନା ଅଛନ୍ତି। ଇନା ଟିନାକୁ ଡାକିକି କହିଛନ୍ତି ଇନା ଟିନା ଟିକେ କବାଟ ଖୋଲିବ, ତମେ ମୋ ସାଙ୍ଗ ନା, ତମେ ଚାହୁଁଛ ନା ମୁଁ ଏଠୁ ବାହାରେ? ଇନା ଟିନା କହିଛନ୍ତି ହଁ କାର୍ତ୍ତିକ, ଆମେ ବି ଚାହୁଁଛୁ ତମକୁ ହେଲ୍ପ କରିବା ପାଇଁ, ହେଲେ ରୁମ୍ର ଚାବି ଆମ ପାଖରେ ନାହିଁ, ଆଉ ସେମିତିରେ ଯଦି ତମ ମା' ଜାଣିବେ ତାହେଲେ ଆମ ଅବସ୍ଥା ଖରାପ କରିଦେବେ। କାର୍ତ୍ତିକ କହିଛନ୍ତି ହଉ ହଉ ତମେ କବାଟ ନ ଖୋଲ, ହେଲେ ଗୋଟେ କଥା ମୋର କରିବ ନା? ହଁ କହୁନ କାର୍ତ୍ତିକ। ତ କାର୍ତ୍ତିକ କହିଛନ୍ତି ତମେ ବାଲକୋନି ପାଖରେ ଗୋଟେ ଗଦି ବିଛେଇ ଦିଅ। ତ ଇନା ଟିନା କହିଛନ୍ତି ହଁ ଆମେ ଏ କାମ ପାରିବୁ। ସେ ଯେମିତି ଗଦି ବିଛେଇ ଦେଇଛନ୍ତି, କାର୍ତ୍ତିକ ଡେଇଁ ପଡ଼ିଛନ୍ତି ଆଉ ସେଠାରୁ ପଳେଇଛନ୍ତି। ଏପଟେ ପୁରା ତେଜସ୍ ରାଗିକି ଆସିଛନ୍ତି ମା ମା ଡାକିକି। ଭବାନୀ ଦେବୀ କହିଛନ୍ତି କ'ଣ ହେଲା ତେଜସ୍, ତୁ ଏମିତି କ'ଣ ପାଇଁ ଚିଲଉଛୁ, ଆଉ ତୋର ଏମିତି ଅବସ୍ଥା? ତ ତେଜସ୍ କହିଛନ୍ତି ମୋତେ ଗୋଟେ କଥା କୁହ, ତମେ ତ୍ରିନାଲିଙ୍କ ଘରେ ବମ୍ ଲଗେଇଥିଲ? ଭବାନୀ ଦେବୀ କହୁଛନ୍ତି ଆରେ ତେଜସ୍ ତୋର କ'ଣ କାହିଁକି ଏମିତି ତୋର ଅବସ୍ଥା ହେଇଛି? ନା ମା ତମକୁ ଯେତିକି ପଚାରୁଛି ତମେ ସେତିକି କୁହ, ତମେ ତ୍ରିନାଲିଙ୍କ ଘରେ ବମ୍ ଲଗେଇଥିଲ କୁହ ମୋତେ, ଯେମିତି ଚିଲେଇ କହିଛନ୍ତି। ଭବାନୀ ଦେବୀ କହିଛନ୍ତି ହଁ। ତ ତେଜସ୍ ପୁରା ରାଗିକି ହାତ ଉଠେଇବାକୁ ଯାଇଛନ୍ତି ଆଉ ରହିଯାଇଛନ୍ତି। କହିଛନ୍ତି ତମେ ମୋ ମା, ତମେ ଛୋଟବେଳୁ ମୋତେ ପାଳି ପୋଷିକି ବଡ଼ କରିଛ, ସେଥିପାଇଁ ଆଜି ମୋ ହାତ ଉଠୁ ଉଠୁ ତମ ଉପରେ ରହିଗଲା କହିକି ସେ ଯେମିତି ପୁରା ପାଗଳା ଭଳିଆ ହେଇକି ପାଣି ଗ୍ଲାସ୍ ଆଣିକି ଆସିଛନ୍ତି ଆଉ କହିଛନ୍ତି ମୁଁ ତେଜସ୍ ସାହୁ ଆଜି ମୋ ମା ଭବାନୀ ସାହୁଙ୍କୁ ଶୁଦ୍ଧି ହେଇଗଲି କହିକି ମୁଣ୍ଡରେ ପାଣି ଢାଳିଛନ୍ତି ଆଉ କହିଛନ୍ତି ମୋ ମା ଆଜିଠାରୁ ମୋ ଲାଗି ମରିଗଲା। ଏହାପରେ ଭବାନୀ ଦେବୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟେ ଯେମିତି ପଚାରୁଛନ୍ତି ସମସ୍ତେ ଆରେ କୁହ ତମମାନଙ୍କ ସହିତ ଭବାନୀ ଦେବୀଙ୍କ ଶତ୍ରୁତା କ'ଣ? କାର୍ତ୍ତିକ ଆସିକି ପହଞ୍ଚି ଯାଇଛନ୍ତି, କହିଛନ୍ତି କ୍ରିଷିକା ମୁଁ ସବୁଦିନ ପାଇଁ ଘର ଛାଡ଼ିକି ପଳେଇ ଆସିଛି, ମୋ ମମ୍କୁ ଆଉ ସେ ଘରକୁ, ମୁଁ ତମ ସହିତ ସୁଖରେ ସଂସାର କରିବାକୁ ଚାହେଁ ଆଉ ଆମ ବେବିକୁ ବି ଭଲରେ ରଖିବାକୁ ଚାହେଁ। ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।